ଭାରତୀୟ ବିକାଶ ପରିଷଦ ପ୍ରଥମେ ପରି ପାଇଁ ଏକ ଜନସ୍ୱତ ମାମଲା କରିଥିଲେ ତା'ର ଶୁଣାଣି ହେଇକି ବର୍ତ୍ତମାନ ଯାହା କାଲି ଆମେ ଦେଖିଲୁ ଆମର ଏସ୍ଆଇଟି ମୁଖ୍ୟ ଅରୁଣ ବାତ୍ରାଙ୍କର ପ୍ରେସ୍ ମିଟ୍ ଏ ଏବଂ ଆନୁଷାଙ୍ଗିକ ଇଏ ପ୍ରଥମେ ମୁଁ କହିବାକୁ ଚାହେଁ ପରିର ମାଆ ଯାହା ନାଁରେ ସନ୍ଦେହ କରିଦେଇଥିଲା ଆଜି ପର୍ଯ୍ୟନ୍ତ ତା'ର ପଲିଗ୍ରାଫ୍ ଟେଷ୍ଟ ହେଇନି କିନ୍ତୁ ମାଆ ବାପାର କରିବା କେତେ ଦୂର ଯୁକ୍ତିଚକ ଏବଂ ଗାଁ ଯାକର ଅଧିକାଂଶ ଲୋକର କରାଯାଇଛି ଯିଏ ସନ୍ଦେହ ଯିଏ ପରିର ମୃତ ପରିର ମାଆ ଯାକୁ ସନ୍ଦେହ କରିଛନ୍ତି ଆଜି ମଧ୍ୟ ତା'ର କେଉଁ କାରଣ ଯେଉଁ କରାହେଇନି ଏବଂ ତାଙ୍କର ଡଗ୍ ସ୍କ୍ୱାର୍ଡ଼ ମଧ୍ୟ ଖୋଜିକି ଗଲେ ଏ ମାନେ ଦଶ ଦିନ ଭିତରେ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଖୋଜିଛନ୍ତି ସେଇଠି ମୃତ ପରିର ଅଖା ବେଗ୍ ନଥିଲା କି ଶରୀର ମଧ୍ୟ ନଥିଲା କିଏ ଆଣିକି ଅନ୍ୟ ଜଣେ ରାତିକି ଦୁଇ ଯାଇ ଅନ୍ୟ ଟାଇମ୍ରେ ସିଏ ସେଇଠି ରଖିକି ଯାଇଛନ୍ତି तारो पार्ट मिली मिली रे ए तार अधिकाश पाठमध्ये बर्तमान मिळणार आहे एसु परिप्रेक्षी एवढे मान्यवर गृहमंत्री असेम्ब्ली प्रकाश करे प्रथमे पोस्टमार्टम रिपोर्ट प्रकार डॉक्टर जे दुष्कर्म कौणशी आनुषंगता रिपोर्ट नाही बर्तमान सातमास पोरिक दुष्कर्म कर मरा एसआयटी मुख्य प्रकाश कले गर अन्य पाठमध्ये ସନ୍ଦେହ କରାଯାଉଛି ତେଣୁ ଭାରତୀୟ ବିକାଶ ପରିଷଦ ବର୍ତ୍ତମାନ ଦାବି କରିଛି ମାନ୍ୟବର ହାଇକୋର୍ଟରେ ଏକ ମିସ୍ ପିଟିସନ୍ ଫାଇଲ୍ କରି ଯେଉଁ ଡକ୍ଟର ଦୁଇଜଣ ଡକ୍ଟର ବର୍ତ୍ତମାନ ରେପ୍ ବୋଲି କହୁଛନ୍ତି ଏବଂ ଏସ୍ଆଇଟି ମୁଖ୍ୟ ଅରୁଣ ଭାତ୍ରାଙ୍କର ମଧ୍ୟ ପଲିଗ୍ରାଫ୍ ଟେଷ୍ଟ ଏକ ହାଇକୋର୍ଟର ଆକ୍ଟିଂ ଜଜ୍ଙ୍କ ପ୍ରେଜେନ୍ସରେ କରାଯାଉ ଏମାନଙ୍କ ମଧ୍ୟ ସନ୍ଦେହ କରୁଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ଏ ଚାହୁଁଛନ୍ତି ତେଣୁ ପ୍ରତ୍ୟେକ ଇଏ ଗୋଟିଏ କଳ୍ପନା ଓ ଏକ ଷ୍ଟୋରି ବନେଇ ସେ କରିଛନ୍ତି ତା ସହିତ বর্তমান মাং্রেস নেতা নরসিংহ মিশ্র এবং পূর্বতন ডিজিপি যে সিআরপি সি প্রকার প্রশ্ন উঠাই মধ্যে আমি লিপিবোধ করছু যে ইয়ে বর্তমানে পলিশে না এবং এসআইটি গঠন ইয়ে আইনগত কত সঙ্গত এ এবং এন সিপিআসিআর সুপারিশ করছেন যে সিবিআই তদন্ত করা যাও তে প্রকৃত যদি সত্যাসত্য পরির বাহার করছি তাহলে যে পোস্টমর্টম করে ডাক্তার এছ আই টি মুখ্য অৰুণ মাত্ৰা পলিগ্ৰাফ টেষ্ট হাইকোৰ্টৰ জৰ্জু ইয়ে কৰা কাংকি তলদিনে কুন্দি কেছ্ৰে মাজে পলিগ্ৰাফ টেষ্ট ডক্টৰ নকৰাৰু জেক ৰেপ কৰি মডাৰ হৈ মানে ৰেপ হৈ বোলি এই ডক্টৰ মানে কৰিলে তেণু আমাৰ দাবী হ'ব ডক্টৰ মানৰ যদি পলিগ্ৰাফ টেষ্ট সেই প্ৰত্যেক কেছ্ৰ কৰা প্ৰকৃত তথ্য লোকলোচনক আছিল